ଯେଉଁ ସୁବର୍ଣ୍ଣରେଖାରେ ବନ୍ୟା ଆସୁଛି, ବର୍ତ୍ତମାନ ଆମର ରାଜଘାଟରେ 8ଟା ବେଳେ 11.3 ଅଛି ଲେବଲ, ତା'ର ଡେଞ୍ଜର ଲେବଲ ଥିଲା 10.36, ଆଉ ସିଏ ରାଇଜିଂ ଟ୍ରେଣ୍ଡରେ ଅଛି। ଆମର ଏଇ ଏଇ ଯେଉଁ ବନ୍ୟା ଯୋଗୁଁ ଯେଉଁ ତଳିଆ ଅଞ୍ଚଳ ଭୋଗରାଇ ହେଲା, ବାଲିଆପଡ଼ର ତଳିଆ ଅଞ୍ଚଳରେ କିଛି ଜଳ ପ୍ରବେଶ କରିଛି ବୋଲି ଆମ ପାଖକୁ ଖବର ଆସିଛି। ଏଣ୍ଡ ସମସ୍ତେ ତ ତତ୍ପର ଅଛନ୍ତି, ଆପଣ ଜାଣିଛନ୍ତି ଆଡ଼ମିନିଷ୍ଟ୍ରେସନ୍, ଆମର ଇଞ୍ଜିନିୟରିଂ ବ୍ରାଞ୍ଚ ସବୁ ସେମାନେ ବୁଲୁଛନ୍ତି, ଆଉ ସମସ୍ତେ ଭିଜିଲ ମାନେ ଇଏରେ ଅଛନ୍ତି, ଠିକ୍ ରୂପେ ତଦାରଖ କରୁଛନ୍ତି। ବୈତରଣୀରେ ତା'ର ପିକ୍ ଛୁଇଁଲା ପରେ ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି, ସିଏ 18.99 ପିକ୍କୁ ଗଲା, ଏଗେନେଷ୍ଟ ଦି ଡେଞ୍ଜର ଲେବଲ ଅଫ୍ 17.83 ବର୍ତ୍ତମାନ ଫାଲିଂ ଟ୍ରେଣ୍ଡରେ ଅଛି। ହୀରାକୁଦରେ ଆପଣଙ୍କର ଲେବଲ ଥିଲା 621.35, ଇନ୍ଫ୍ଲୋ ହେଉଥିଲା 147,000, ଆଉଟ୍ଫ୍ଲୋ ହେଉଛି 102,000, ମୁଣ୍ଡୁଳିରେ ପାଣି ହେଲା 7.71, ଯେଉଁଟାକି ଆମର 8.2 ଥିଲା, ସିଏ ଖସି ଖସି 7.71 ଆସିଲାଣି, ଆହୁରି ଖସିବ। ରାଜଘାଟ ଏକା ଅଧିକ ଅଛି, ଆଉ ଏଇ ବୈତରଣୀ ବି ଅଧିକା ଅଛି, କିନ୍ତୁ ସିଏ ଫଲିଂ ଟ୍ରେଣ୍ଡରେ। ଆପଣ କହୁଛନ୍ତି ରିପୋର୍ଟଟା, IMD ରିପୋର୍ଟ ଦେଖିକିରି ଆମେ କେତେ ରେନ୍ଫଲ୍ ହେବ ତାକୁ ହିସାବ କରିବୁ, ହିସାବ କରିକି ତା ପାଇଁ କ'ଣ ପଦକ୍ଷେପ ନିଆଯିବ ତାକୁ ପ୍ରସ୍ତୁତି ବି ଆମେ କରିବୁ। ଆଉ ଓଭରଅଲ୍ ଆପଣ ଯଦି କହିବେ, ମହାନଦୀ ତ ଆପଣ ରିସିଡ଼ିଂ ଟ୍ରେଣ୍ଡ ଚାଲିଛି, ମହାନଦୀ ପୁରା ରିସିଡ଼ିଂକୁ ଆସିଲାଣି, ସେଇଥିରେ କିଛି ଆମର ବର୍ତ୍ତମାନ ଅସୁବିଧା ନାହିଁ। ଯାହା ତଳିଆ ଅଞ୍ଚଳର ପାଣି ବି ଖସିଯିବ, ଯେହେତୁ ଆମର 7.7କୁ ଆସିଗଲାଣି, ଆହୁରି ଖସିବ, ବର୍ତ୍ତମାନ ଆମେ ସେଇଟା ଅସୁବିଧା କିଛି ଦେଖୁନୁ। କିନ୍ତୁ ସୁବର୍ଣ୍ଣରେଖାଟା ଆପଣ କାଲିକି ତା'ର ଜଣାପଡ଼ିବ, ଆଜି ସେ ତ ଡେଞ୍ଜର ଲେବଲ୍ କ୍ରସ୍ କଲାଣି, ତଳିଆ ଅଞ୍ଚଳରେ ପାଣି ଯିବାର ଆମ ପାଖକୁ ଖବର ଆସିଲାଣି, ଭୋଗରାଇ ଏଣ୍ଡ ବାଲିଆପଳ। କାଲି ସକାଳେ ସିଏ କାଲି ସକାଳ ଆରାଉଣ୍ଡ 12ଟା ବେଳକୁ ତା'ର ପିକ୍ ଛୁଇଁବ ରାଜଘାଟରେ। ନାଇଁ, ଝାଡ଼ଖଣ୍ଡର କେତେ ପାଣି ଆସୁଛି, କ'ଣ ଆସୁଛି, ତାଙ୍କଠୁ ଡାଟା ଆମେ ଗ୍ରହଣ ପାଉଛୁ। ଆପଣ ଜାଣିଥିବେ ସେମାନଙ୍କର ପିକ୍ ଛାଡ଼ିଥିଲେ 17,400 କ୍ୟୁମେକ୍ସ, ସେଇଟା ବର୍ତ୍ତମାନ ଫଲିଂ ଟ୍ରେଣ୍ଡରେ ସେମାନେ ଏବେ 6ଟାର ରେକର୍ଡ ଅନୁଯାୟୀ 12,000 କେତେକୁ ଆସିଲାଣି, ଯେଉଁଟା 17,000 ଥିଲା ସେ 12,900କୁ ଆସିଲାଣି, ମାନେ ସେଇଠି ଉପରେ ଫଲିଂ ଟ୍ରେଣ୍ଡ ଅଛି, ତାଙ୍କର ଡିସଚାର୍ଜ ବି କମୁଛି। ରାଜ୍ୟର ଆପଣ ଏଇ ଯେଉଁ ମହାନଦୀ ତ ଜାଣିଛନ୍ତି, 5-6ଟା ଡିଷ୍ଟ୍ରିକ୍ଟ ଆମେ ସବୁବେଳେ କଥା ହେଉଛେ, ହେଲା ଆପଣ ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏଇଟା ହେଲା ମହାନଦୀ ସିଷ୍ଟମରେ। ଆପଣଙ୍କର ବାଲେଶ୍ୱର ଆସିବ ସୁବର୍ଣ୍ଣରେଖା ସିଷ୍ଟମରେ, ମୟୂରଭଞ୍ଜର କିଛି ଅଂଶ, ମୟୂରଭଞ୍ଜର ସାରସକଣା ବ୍ଲକର ଗୋଟେ ଗାଁରେ କ'ଣ ଟିକେ ପାଣି ପଶିଛି ବୋଲିକିରି ଖବର ଆସିଛି, ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ସେଠି ଗଲେଣି। ହେଲେ ଦୁଇ ବୈତରଣୀରେ ଆପଣଙ୍କର ଆସିବ ଯାଜପୁର ଆଣ୍ଡ ଭଦ୍ରକ ଦୁଇଟି। ସାର୍, ଆଉ ଯଦି ଦେଖିବା ଯେ ବର୍ତ୍ତମାନ IMD ସୂଚନା ଅନୁସାରେ ଛତିଶଗଡ଼ର ଉପରମଣ୍ଡଳରେ ଯଦି ବର୍ଷା ହେଉଛି, ପୁଣି ଥରେ ମହାନଦୀରେ ପାଣି ମାନେ ଜଳସ୍ତର ବଢ଼ିବାର ସମ୍ଭାବନା ଅଛି, ତାକୁ ନେଇକି ବର୍ତ୍ତମାନ କ'ଣ ତାକୁ ଆପଣ ଏବେ ଦେଖିଲେ, ମୁଁ କହିଲି ଆପଣଙ୍କୁ ଆମର ଅଛି 621.35, ଆମର FRL ହେଲା 630, ମାନେ 7-8 ମିଟର, 7-8 ଫୁଟ ଆମ ପାଖରେ ଅଛି କୁସନ୍। ଆମେ ଦେଖିବା ଯଦି ବେଶୀ ଇନ୍ଫ୍ଲୋ ଆସୁଛି, ତା ଅନୁସାରେ ଆମେ ମଡରେଟ୍ କରିବୁ ହୀରାକୁଦ ଡ୍ୟାମ୍କୁ। କୋଡିନେସନ ନ ରଖିଲେ ବି, ମୁଁ ଆପଣଙ୍କୁ କହିଲି ଆମେ CWC ଡାଟା ପାଉଛୁ, CWC ଆମକୁ ଡାଟା ଦେଉଛି, ଆମ ଲୋକ ବି ସେଇଟା ଅଛନ୍ତି ଡାଟା ଦେଉଛନ୍ତି, ସେମାନଙ୍କର କୋଡିନେସନ ନହେଲେ ବି ଆମେ ତାକୁ ମଡରେଟ୍ କରିପାରୁ।